ବର୍ଷା ପାଇଁ ପ୍ରକୃତିର ଉପାସନା ଆଦିବାସୀଙ୍କ ନିଆରା ପରମ୍ପରା। କେତେବେଳେ ସୂର୍ଯ୍ୟଚନ୍ଦ୍ରଙ୍କୁ ପୂଜା କରନ୍ତି ତ କେତେବେଳେ ପାହାଡ଼ ପର୍ବତକୁ। ଆଦିବାସୀଙ୍କ ଏଭଳି ନିଆରା ପରମ୍ପରା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ବର୍ଷା ପାଇଁ ଆଦିବାସୀମାନେ ଆରମ୍ଭ କରିଛନ୍ତି ପ୍ରକୃତିର ପୂଜା ଅର୍ଚ୍ଚନା। ବିଶ୍ୱାସ, ପ୍ରକୃତିକୁ ଖୁସି କଲେ ବର୍ଷା ଭଲ ହେବ ଏବଂ ପୁଣି ଥରେ ସବୁଜିମାନେ ହସି ଉଠିବ ଧରଣୀ ରାଣୀ। ଏଥିପାଇଁ ମାଟିରେ ଦୁଇଟି ମୁନିଋଷିଙ୍କ ପିତୁଳା ଗଢ଼ିଛନ୍ତି ଏବଂ ପାରମ୍ପରିକ ପଦ୍ଧତିରେ ପୂଜା ଅର୍ଚ୍ଚନା କରିଛନ୍ତି। ନାଚଗୀତରେ ଉଠୁଛି ପଡ଼ୁଛି ପୁରା ଗାଁ ଦାଣ୍ଡ, ବାଜୁଛି ଢୋଲ, ନିଶାନ, ତାସା ଆଉ ମହୁରୀର ତାଳେ ତାଳେ ଗାଁ ଦାଣ୍ଡ ଦୁଲିକି ଉଠୁଛି। ଆଉ ଆଦିବାସୀମାନେ ବିଶାଳ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିଛନ୍ତି। ଯାଉଛି ଜୟ ଜୁଆ ହେଉଛି ଆଜ୍ଞା, କାଦ୍ୟକାଣ୍ଡ ପଢ଼ା ଚାଲିଛି, ରୋଷେଇ ସୁରଙ୍ଗ ନେଉଛୁ, ଏ ଝିଅ ପିଲାମାନେ ନେମେ ସେଠି ପହଞ୍ଚାଇଲା ପରେ ତାପରେ କାଲି ସକାଳେ ପାଣିରେ ଭସେଇମୁ। ଏଟା ଆମର ପୂର୍ବପୁରୁଷର ଅଛି ଆଜ୍ଞା, ଏଟା ନିହାତି କରିମୁ। କେନ୍ଦୁଝରରେ ଗୋଟେ ମୁନି ଋଷି ପୂଜା କରିବାର ଗୋଟେ ପରମ୍ପରା ଅଛି। ଏଇଟା ହେଉଛି ଆଦିବାସୀଙ୍କର ନିଆରା ପର୍ବ। ଯେତେବେଳେ ବର୍ଷା ହୁଏ ନାହିଁ, ଆଦିବାସୀମାନେ ମୁନି ଋଷି ପୂଜା କରନ୍ତି, ମାଟିରେ ପିତୁଳା କରି ତାକୁ ଗାଁ ପରିକ୍ରମା କରନ୍ତି ଏବଂ ସେ ତାଙ୍କର ପୂଜାସ୍ଥଳୀରେ ନେଇକି ସେଠି ଗୋଟେ ଦିନ ପରେ ତାକୁ ଉଝାନ୍ତି। ଏଇ ପରମ୍ପରାରେ ସେମାନେ ଏତେ ଭାବରେ ବିଶ୍ୱସ୍ତ ଅଭ୍ୟସ୍ତ ଯେ ତାଙ୍କୁ ବର୍ତ୍ତମାନ ବନ୍ଦ କରିହେବନି, ଯଦି ବା କେତେ କହିପାରନ୍ତି ଏହା ଅନ୍ଧବିଶ୍ୱାସ। କିନ୍ତୁ ମୁଁ ଏ କଥାରେ ଆମେ କହିବୁ, ଯେତେବେଳେ ସେମାନେ ପୂଜା କରନ୍ତି ମୌସୁମୀ ବାୟୁ ଆସେ, ବର୍ଷା ବି ହୁଏ, ତେଣୁ ତାଙ୍କର ବିଶ୍ୱାସ ଏତେ ଭାବରେ ଦୃଢ଼ୀଭୂତ ହୋଇଛି ଯେ ତାଙ୍କୁ ସେ ପରମ୍ପରାରୁ ବାଦ କରିହେବନି କି ମନା କରିହେବନି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଅଞ୍ଚଳ, ପାହାଡ଼ ପର୍ବତ ଘେରା ଏହି ଅଞ୍ଚଳବାସୀ ବେଶ ସରଳ ବିଶ୍ୱାସୀ, ତେଣୁ ପିଢ଼ି ପରେ ପିଢ଼ି ନିଜର ପରମ୍ପରାକୁ ଆପଣାଇ ଚାଲୁଛନ୍ତି। ଅନେକଙ୍କ ପାଇଁ ଏହା ଅନ୍ଧବିଶ୍ୱାସ ହୋଇପାରେ, କିନ୍ତୁ ଆଦିବାସୀଙ୍କ ଏହି ପରମ୍ପରା ଭିତରେ ଲୁଚି ରହିଛି ସେମାନଙ୍କର ବିଶ୍ୱାସ। ଚଳିତ ବର୍ଷ ମୌସୁମୀ ଠିକ୍ ସମୟରେ ଆସିଥିଲେ ମଧ୍ୟ ବର୍ଷା ଭଲ ହୋଇନି, ତେଣୁ ଆଦିବାସୀମାନେ ପ୍ରକୃତିକୁ ପୂଜା କରି ସନ୍ତୁଷ୍ଟ କରିଛନ୍ତି। ଏଟା ଆମେ ବର୍ଷିକି ଜୈବ କରୁ, ପୃଥି ବସୁ ବର୍ଷା ପାଇଁ, ହେନେ ବର୍ଷା ହୁଏ ଚାଷବାସ କରୁ, ବହୁତ ବର୍ଷ ହେଲାନି ଆମେ ଜାଣିନି, ଆମେ ଜାଣିନାହିଁ, ବୁଢା ବୁଢା ମାନେ କରୁଥିଲେ ଆମେ ଏଇନା କରୁଛୁ, ତାପରେ ପୁଅ ବୋହୂ ମାନେ ପୂଜା ଯଜ୍ଞ ପୂଜା ଚାଲିଛି ଗାଁ ସାହି ଭିତରେ। ଆଉ ଆଜି ପୂଜା ହଉଛି, ତାପରେ ପୂଜା କରି ଭୁଷାଣ ହବ ଆଉ ଆଦିବାସୀଙ୍କ ଆଦିମ ପରମ୍ପରା। ବର୍ଷା ପାଇଁ ବର୍ଷ ବର୍ଷ ଧରି ଏଭଳି ପୂଜାର୍ଚ୍ଚନା କରିଆସୁଛନ୍ତି ଏମାନେ। ଶତାଧିକ ମହିଳା ଓ ପୁରୁଷ ଏଥିରେ ସାମିଲ ହୋଇ ପ୍ରକୃତିର ପୂଜାର୍ଚ୍ଚନା କରିଛନ୍ତି, ଯାହାକି ବାସ୍ତବରେ ବେଶ୍ ନିଆରା। କେନ୍ଦୁଝରରୁ ମାଷ୍ଟର ସରିନାମଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।